ବହୁତ ଦୁଃଖର ବିଷୟ। ଯୋଉ ମହିଳା ସହିତ ଦୁଷ୍କର୍ମ ହେଇଥିଲା ତାକୁ ଆମେ ଦେଖା କରିକି ଆସିଥିଲୁ। ଏଇନା ତାଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ଆହୁରି ଦୁଃଖ ଲାଗିଲା କି ଏଇ ରାଜ୍ୟରେ ଯେଉଁମାନେ ମେଣ୍ଟାଲି ଚ୍ୟାଲେଞ୍ଜଡ୍, ଯେଉଁମାନଙ୍କ ମାନସିକ ସ୍ତରରେ ଯେଉଁମାନଙ୍କର ସମ୍ବଳତା ନାହିଁ କି ଯେଉଁମାନେ ତାଙ୍କର ଯେଉଁମାନଙ୍କୁ ବେଶୀ ଆଟେନସନ୍ ଦରକାର, ଯେଉଁମାନଙ୍କୁ କେୟାର ଦରକାର, ଯେଉଁମାନେ ମେଣ୍ଟାଲି ଫିଟ୍ ନୁହନ୍ତି ନିଜେ ରହିବା ପାଇଁ, ସେମିତି ଗୋଟେ ମହିଳା ତାକୁ କେତେ ବିଭତ୍ସ ଭାବରେ ଟାଣି ଉଟାରିକି ତା ସହିତ ଦୁଷ୍କର୍ମ ହେଇଛି। ଏଇଥିରେ ଦୁଇଟା ଜିନିଷ ଏସ୍ପେକ୍ଟ ଆସୁଛି। ଗୋଟେ ତ କି ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ବଢ଼ି ବଢ଼ିକା ଯାଉଛି, ଆଉ ଯେଉଁ ମାନସିକ ସ୍ତରରେ ଯେଉଁ ସନ୍ତୁଳନ ଯେଉଁ ମହିଳାମାନଙ୍କର ନାହିଁ ସେମାନେ ବେଶୀ ପ୍ରୋନ୍, ସେମାନେ ବେଶୀ ସହଜ ସହିତ ତାଙ୍କ ସହିତ ଦୁଷ୍କର୍ମ କରି ହେବ ବୋଲି ଲୋକେ ତାଙ୍କର ଧାରଣାରେ ଆସିଗଲାଣି। ଆଉ ମେଣ୍ଟାଲି ଚ୍ୟାଲେଞ୍ଜଡ୍ ମହିଳାମାନଙ୍କ ସହିତ ଦୁଷ୍କର୍ମ ହେଲେ ତାଙ୍କୁ ମାନେ ସେମାନେ ବହୁତ ଟାଇମ୍ରେ କାହାକୁ ଚିହ୍ନି ପାରିବେନି, ବହୁତ ଟାଇମ୍ରେ ସେମାନେ ଜାଣିପାରିବେନି, ଗୋଟେ ପ୍ରପର୍ ଷ୍ଟେଟମେଣ୍ଟ ଆସିପାରିବନି। ସୋ ସେମାନେ ବହୁତ ଭର୍ନରେବଲ, ଏଇଟା ହେଉଛି ଗୋଟେ ବହୁତ ଭର୍ନରେବଲ କ୍ୟାଟେଗୋରୀ। ସେ ଭର୍ନରେବଲ କ୍ୟାଟେଗୋରୀ ପାଇଁ ରାଜ୍ୟ ସରକାରଙ୍କୁ ବହୁତ ଭଲ ସେ ବିନମ୍ର ଭାବରେ ଅନୁରୋଧ କରୁଛି କିଛି କରନ୍ତୁ। 23 ବର୍ଷ ଶାସନ କରିସାରିଲେଣି କିନ୍ତୁ ମେଣ୍ଟାଲି ଚ୍ୟାଲେଞ୍ଜଡ୍ ମହିଳାମାନେ ଯେଉଁମାନେ ନିଜର ନିଜ ଦାୟିତ୍ୱ ନେଇପାରିବେନି, ଯେଉଁମାନଙ୍କ ସହିତ କିଏ ଖୁସିରେ ଦୁଷ୍କର୍ମ କରିପାରିବ, ଆଉ ସପୋଜ୍ ଏଇନା ସେ ପ୍ରେଗନେଣ୍ଟ ହୋଇଯିବେ କି ଏମିତି ଅନେକ, କେବଳ ଗୋଟେ କେସ୍ ନୁହେଁ, ଏମିତି ଅନେକ କେସ୍ ଥିବ ରାଜ୍ୟରେ ଯେଉଁଠି ମହିଳାମାନଙ୍କ ସହିତ ଏମିତି ଦୁଷ୍କର୍ମ ହେଉଥିବ ଆଉ ମେଣ୍ଟାଲି ଚ୍ୟାଲେଞ୍ଜଡ୍ ମହିଳାମାନଙ୍କ ସହିତ ଏମିତି ଦୁଷ୍କର୍ମ ହେଉଥିବ। ତା ପାଇଁ ସରକାରଙ୍କୁ କିଛି ଗୋଟେ ପଦକ୍ଷେପ ନେବା ପାଇଁ ପଡ଼ିବ, ଏସ୍ପେସିଆଲି ଯେଉଁମାନେ ପ୍ରୋନ୍, ଯେଉଁମାନେ ମେଣ୍ଟାଲି ଚ୍ୟାଲେଞ୍ଜଡ୍ ଅଛନ୍ତି, ଯେଉଁମାନେ ନିଜର କେୟାର ନିଜେ ନେଇପାରିବେନି। ଆଉ ବହୁତ ହି ଦୁଃଖ ଲାଗିଲା, ଆମମାନେ ସମସ୍ତଙ୍କୁ ବହୁତ ଦୁଃଖ ଲାଗିଲା, ତାଙ୍କ ସହିତ କଥାବାର୍ତ୍ତା କଲୁ, ଯେଉଁ ପ୍ରକାରରେ ତାଙ୍କର ଇଣ୍ଟର୍ନାଲ୍ ଇଞ୍ଜୁରୀ ହେଇଥିଲା, ଯେଉଁ ପ୍ରକାରରେ ତାଙ୍କର ପୀଡ଼ା ହେଲା, ଯେଉଁ ପ୍ରକାରରେ ସେ ଡେସ୍କ୍ରାଇବ୍ କରୁଥିଲେ ତାଙ୍କୁ କେତେ କଷ୍ଟ ହେଲା, ସେଇଟା ସମସ୍ତଙ୍କୁ ବହୁତ ମର୍ମାହିତ କରିଛି। ମୋତେ ଲାଗୁଛି ଓଡ଼ିଶାରେ ଯେତିକି ମହିଳା ସମସ୍ତେ ଏଇଥିପାଇଁ ଦୁଃଖୀ, କେବଳ ନୟାଗଡ଼ବାସୀ ନୁହେଁ, ଏଇଟା କେବଳ ଗୋଟେ ଲୋନ୍ ଇନ୍ସିଡେଣ୍ଟ ନୟାଗଡ଼ର ନୁହେଁ, ଅପିତୁ ଏଇଟା ଗୋଟେ ରାଜ୍ୟଭରର ସମସ୍ୟା କି ରାଜ୍ୟ ସରକାର ଆକୁ କେମିତି କ'ଣ ତା ପ୍ରତି ଆକ୍ସନ୍ ନେଉଛନ୍ତି ଆମେ ଆଗାମୀ ଦିନରେ ଦେଖିବୁ। ଆମେ ଗୋଟେ ମେମୋରାଣ୍ଡମ୍ ବି ଦେବୁ ନୟାଗଡ଼ରୁ କି ଯେଉଁମାନେ ମେଣ୍ଟାଲି ଚ୍ୟାଲେଞ୍ଜଡ୍ ନୟାଗଡ଼ ଜିଲ୍ଲାରେ ଆଟଲିଷ୍ଟ ତାଙ୍କ ପାଇଁ ଗୋଟେ ୟୁନିଟ୍ କରାଯାଉ, ଏସ୍ପେସିଆଲି ମହିଳାମାନଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ କି ତାଙ୍କର ଯେଉଁ କେୟାର ନେବା ପାଇଁ। ଫର୍ଦର ଷ୍ଟେପ୍ ନେବ ନିଶ୍ଚିତ, ବିଜେପି ଏଜିଟେସନ୍ କରିବ, ଆଗାମୀ ଦିନରେ ଆପଣଙ୍କୁ କୁହାଯିବ। ମହିଳାମାନଙ୍କ ପ୍ରତି ଏଇ ଗତ ସପ୍ତାହ କି 2 ସପ୍ତାହ ଭିତରେ ଆମେ ଦେଖି ଆସୁଛୁ, ମୁଁ ନିଜେ ହିଁ 2-3ଟା ଦୁଷ୍କର୍ମ ପୀଡ଼ିତାଙ୍କ ମାନେ ପରିବାରକୁ କି ତାଙ୍କର ସେଇ ଜାଗାକୁ ଯାଇକି ଦେଖା କରିକି ଆସିସାରିଲିଣି ଅଲଗା ଅଲଗା ଜିଲ୍ଲାରେ। ଆମେ ଦେଖୁଛୁ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବହୁତ ବଢ଼ି ବଢ଼ିକା ଯାଇଛି, ଏଇଟା ତ ସବୁଦିନ ଆମେ ଦେଖୁଛୁ। କିନ୍ତୁ ଆପଣ ଯଦି NCERB ଡାଟା ଦେଖିବେ ତାହେଲେ 23% ହାଇକ୍ ହେଇଛି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ରେ। ଆଜିକା ଦିନରେ ଓଡ଼ିଶାରେ ସାଇବର କ୍ରାଇମ୍ରେ ନମ୍ବର 1, ଆସଲ୍ଟରେ ନମ୍ବର 1, ଆଉଟରେଜିଂ ମଡେଷ୍ଟି ଅଫ୍ ଦ ୱମେନ୍ରେ ଓଡ଼ିଶା ହେଉଛି ନମ୍ବର 1 ମହିଳାମାନଙ୍କ ପାଇଁ। ସୋ ଏଇ ଯେଉଁ ଗ୍ରାଫ୍ସ ଗୁଡ଼ା ମହିଳାମାନଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଯାଉଛି, ସେଇଟା ପ୍ରତ୍ୟେକ ମହିଳାଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଆଉ ଦୁଃଖ ଦେଉଛି, ଆଉ ଲଢ଼ିବାକୁ ପ୍ରେରଣା ଦେଉଛି କି ସରକାର 23 ବର୍ଷରେ ହେଲେ ବି ତାଙ୍କ ବିରୁଦ୍ଧରେ ସେମାନେ ଲଢ଼ିବେ ଆଉ ମହିଳାମାନଙ୍କର ଯେଉଁଟା ହକ୍ ଆଉ ଅଧିକାର ସେଇଟା ନିଶ୍ଚିତ ସ୍ଥାପିତ କରିବେ। ତାପରେ କନଭିକ୍ସନ୍ ରେଟ୍, ଏଇଠି କନଭିକ୍ସନ୍ ରେଟ୍ ଅଲ୍ ଇଣ୍ଡିଆରେ ସବୁଠୁ କମ୍ ହେଉଛି ଓଡ଼ିଶାରେ। ମହିଳାମାନଙ୍କ ପ୍ରତି ହିଂସା କରିସାରିକି ଲୋକମାନେ ଖସି ଯାଉଛନ୍ତି, ତାଙ୍କୁ କିଛି ସଜା ହେଉନି, ଆଉ ଏଇଟା ବି NCERB ରିପୋର୍ଟ କି ସବୁଠୁ ବେଶୀ ଯେଉଁଟା କନଭିକ୍ସନ୍ କମ୍ ହେଉଛି ସେଇଟା ଓଡ଼ିଶାରେ ହେଉଛି, କାହାକୁ ଏଇଠି ଦଣ୍ଡ ମିଳୁନି। ସେଇଟା ଅପରାଧୀମାନଙ୍କୁ ଆହୁରି ଏନକରେଜ୍ କରୁଛି କି ସେମାନେ ଆହୁରି ମହିଳାମାନଙ୍କ ପ୍ରତି ହିଂସା କରି କରିକା ଚାଲନ୍ତୁ। ହେଲ୍ଥ କଣ୍ଡିସନ୍ କ'ଣ ଅଛି ବର୍ତ୍ତମାନ ଆପଣ? ହେଲ୍ଥ କଣ୍ଡିସନ୍ ଦେଖନ୍ତୁ, ତାଙ୍କର ତ ଟିକେ ମାନେ ତାଙ୍କୁ ମୁଁ ଜଣେ ନିଜେ ଡାକ୍ତର, ସୋ ନିଜେ ଦେଖିକି ହିଁ ତାଙ୍କୁ ଜାଣିପାରିଲି କି ମାନେ ଟିକେ ମାନେ ସିଏ ମାନେ ଠିକ୍ ନାହାନ୍ତି। ହେଲ୍ଥ କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ କରୁଛନ୍ତି ସିଏ, ମାନେ ଆଗ ଅପେକ୍ଷା ଆଉ ସେ ଇଞ୍ଜୁରୀ ଆଉ ବ୍ଲିଡ଼ିଂ ଏତେଟା ନାହିଁ। ସ୍ପେଶାଲି ଏଇ କେସ୍ରେ ଦେଖନ୍ତୁ, ଗୋଟେ ଲୋକକୁ ମାନେ ଗିରଫଦାର ସାଙ୍ଗେ ସାଙ୍ଗେ ସେମାନେ ଜାଣିଛନ୍ତି ମହିଳା ମୋର୍ଚ୍ଚା ଆସିବ ଏଇଠି ପାଟିତୁଣ୍ଡ କରିବ, ସେଇଥିପାଇଁ ସେମାନେ ଗିରଫଦାର କରିଦେଉଛନ୍ତି ଅନେକ କେସେସ୍ରେ। ତାପରେ କ'ଣ କରୁଛନ୍ତି, ତାକୁ କେତେ ଟାଇମ୍ ତାକୁ ରଖୁଛନ୍ତି, 2-3 ଦିନ ବେଲ୍, ତା 2-3 ଦିନ ପରେ ତାକୁ ବେଲ୍ରେ ଛାଡ଼ି ଦେଉଛନ୍ତି, ତାପରେ ସେ ଯେଉଁ କାମ କରୁଥିଲା ସେଇ କାମ କରୁଛି। କିନ୍ତୁ ଗୋଟେ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ କାହାକୁ ହେଉନି, କାହାକୁ ଗୋଟେ ରଖିକି ତାକୁ କନକ୍ଲୁସିଭ୍ ଏଣ୍ଡ ପର୍ଯ୍ୟନ୍ତ
କୋର୍ଟରେ ତାକୁ ନେଇକି ତାକୁ ଯେଉଁ ସଜାଟା ଦେବା କଥା ସେଇଟା ଦିଆ ହେଇପାରୁନି। ସାଙ୍ଗେ ସାଙ୍ଗେ ଆରେଷ୍ଟ କିଛି ଲୋକଙ୍କୁ କରିଦିଆ ହେଉଛି, କିନ୍ତୁ ତାକୁ ଯେଉଁ ପନିଶମେଣ୍ଟ ଯେଉଁଟା ତା'ର ଡ୍ୟୁ, ଗୋଟେ ମହିଳାକୁ ଏତେ ଅସମ୍ମାନ, ମହିଳାକୁ ଏତେ ଏତେ ହିଂସା ତା ପ୍ରତି କରିବାର କୌଣସି ଲୋକର ଅଧିକାର ନାହିଁ। ଆଉ ଯେଉଁ ଲୋକମାନେ କରୁଛନ୍ତି ତାଙ୍କୁ ତ ସଜା ମିଳିବା କଥା। ଆପଣମାନେ ବି ଅଛନ୍ତି, ଆପଣମାନେ ବି ବୁଝୁଥିବେ, ଏଇଟା ନିହାତି ଦରକାର ଓଡ଼ିଶା ପାଇଁ। ନିହାତି ବହୁତ ଦୁଃଖିତ ଏ କଥା ଶୁଣିକି। ମୁଁ ତ ନଥିଲି, ବାହାରେ ଥିଲି, କାଲି ଆସିକି ପହଞ୍ଚିଲି। ଇମିଡ଼ିଏଟଲି ମହିଳା ମୋର୍ଚ୍ଚା ସଭାପତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଲ ଯିଏକି ମୋତେ ଫୋନ୍ କଲେ ଆଉ କହିଲେ ଯେ ଏମିତି ଆଉ ଗୋଟେ ଇନ୍ସିଡ଼େଣ୍ଟ ହେଇଛି। ମୁଁ କହିଲି ହଁ ମ୍ୟାଡ଼ାମ୍ ହେଇଛି, କାଲି ଯିବି। ନା ନାଇଁ, ନିହାତି ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ, ସେଥିପାଇଁ ସାଙ୍ଗ ହୋଇକି ମିଶିକି ଯିବା, ଟିକିଏ ଦେଖିକି ଆସିବା, ସେଥିପାଇଁ ଆମେ ଆଜି ଆସିଥିଲୁ ଦେଖିବା ପାଇଁ। ଜିଲ୍ଲା ପ୍ରଶାସନକୁ ଆମର ଏତିକି ଦାବି ନିହାତି ରହିବ ଯେ ଏହି ପ୍ରକାର ଯେଉଁ ମେଣ୍ଟାଲି ଚ୍ୟାଲେଞ୍ଜଡ୍ ଝିଅମାନେ ରହୁଛନ୍ତି, ଯେଉଁମାନେ କି ଜାଣିପାରୁନାହାନ୍ତି କି ତାଙ୍କ ସାଙ୍ଗରେ କ'ଣ ହେଉଛି, କି ଚିହ୍ନି ପାରୁନାହାନ୍ତି, କି ଅବିକା ବି ଆମେ ଯେଉଁ ଦେଖା କଲୁ ତା ସାଙ୍ଗରେ ସେ 2 ମିନିଟ୍ କଥା ହେଉଛି, ଫେର ଭାବୁଛି ଉପରକୁ ଅନେଇକି ଭାବୁଛି, ତାମାନେ ତାକୁ ଦେଖିକି ମାନେ ଅତି ଦୁଃଖଦ କଥା ଯେ ଯାହାକୁ ହେଲା ତାକୁ କ୍ରାଇମ୍ ହିସାବରେ କ'ଣ ସଜା ଦିଆହେଇଛି, କ'ଣ ଦଫା ଲଗାହେଇଛି, ସେଇଟା ଟିକିଏ ଆଇଏସ୍ସି ସହିତ ନିଶ୍ଚୟ ମୁଁ ଏ ବିଷୟରେ କଥା ହେବି। ଆଉ ଏଇଟା ଦାବି ରଖିବୁ କଲେକ୍ଟରଙ୍କ ପାଖରେ, ଆଟଲିଷ୍ଟ ଗୋଟେ ଏଇ ପ୍ରକାର ଲୋକମାନଙ୍କ ପାଇଁ ଗୋଟେ ରିହାବିଲିଟେସନ୍ ଗୋଟେ ରଖନ୍ତୁ। ହେଲେ ଆମକୁ ମାନେ ଯେଉଁ ରାସ୍ତାରେ ବୁଲିଲେ ସିନା ଏ ପ୍ରକାର ଜିନିଷ ହେଉଛି, ସେକେଣ୍ଡ ଟିକିଏ ଯେଉଁ ଯେଉଁ ଗାଁ ଗାଁ ଗଳିଗଳିରେ ଯେଉଁ ମଦ ବେପାରୀ ସବୁ ବସୁଛନ୍ତି, କାହିଁକିନା ମାନସିକ ଗୋଟେ ମାନସିକ କ'ଣ କହୁଥିଲି ଗୋଟେ ମେଣ୍ଟାଲି ଡିଷ୍ଟର୍ବ ଲୋକ ହିଁ ଗୋଟେ ମେଣ୍ଟାଲି ଡିଷ୍ଟର୍ବ ଲୋକକୁ ରେପ୍ କରିପାରିବ, ଏତେ ସିଏ ଗୋଟେ ମାନସିକ ବିକୃତ ଲୋକ ଯିଏକି ଏ ପ୍ରକାର ଜିନିଷ କରିଛି, କିନ୍ତୁ ଆମେ ଯେତିକି ଜାଣିଛୁ ସିଏ ପାଗଳ ନଥିଲା। ତା'ମାନେ ନିହାତି ଏଇ ଟାଇପ୍ର ଯେଉଁ ସବୁ ଗାଁ ଗହଳିରେ ଏଇ ଯେଉଁ ମଦପଦ ସବୁ ଖାଉଛନ୍ତି, ଖାଇକି ତାଙ୍କ ମୁଣ୍ଡ ଖରାପ ରହୁଛି, ଏ ଜିନିଷ ହେଉଛି, ସେଥିପାଇଁ ଆଗକୁ ନିଶ୍ଚୟ ମୁଁ ମହିଳାମାନଙ୍କୁ ନେଇକି ଆଗ ଏଇ ଯେଉଁ ଗାଁ ଗହଳିରେ ସବୁ ଦେଶୀ ମଦ ସବୁ ବସିକି ବେପାର କରୁଛନ୍ତି ସେଗୁଡ଼ା ଉପରେ ନିଶ୍ଚୟ ଗୋଟେ ଗୋଟେ ସର୍ଜିକାଲ୍ ଷ୍ଟ୍ରାଇକ୍ ଭଳିଆ ଏଇ ଟାଇପ୍ର ଚାଲିବ, ଏଇଟା ବନ୍ଦ କରିବା ପାଇଁ। ଆଉ ତା ଉପରେ କଲେକ୍ଟର ମହୋଦୟଙ୍କୁ ନିଶ୍ଚୟ ମୁଁ ଗୋଟେ ଅନୁରୋଧ କରିବି ଯେ ନିହାତି ଏଇ ଟାଇପ୍ର ଲୋକମାନଙ୍କ ପାଇଁ ଗୋଟେ ରିହାବିଲିଟେସନ୍ କରନ୍ତୁ। ତଦନ୍ତରେ ମୁଁ ତ ଆସିଲି, ଦେଖିଲି ତ 2 ଦିନ ଭିତରେ SDPO ISC ସବୁ ବହୁତ ସ୍ପିଡ଼୍ରେ କାମ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ଉପରେ ଏଇନା କିଛି କହିପାରିବିନି, କିନ୍ତୁ ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି ଯେ ଦଫା କ'ଣ ଲଗାଇଛନ୍ତି, କାରଣ ଏମିତିଆ ଲୋକଙ୍କୁ ଯଦି ଆଉ 2-4 ଦିନ ପରେ କି 15 ଦିନ ପରେ ବେଲ୍ ହେଇକି ଯଦି ଆସିକି ବୁଲିଲେ, ତା'ମାନେ ତାଙ୍କର ହିମ୍ମତରେ ଆହୁରି ମିନିମମ୍ ବର୍ଷେ ଖଣ୍ଡେ ରହିଲେ ସେମାନେ ଜେଲ୍ ହେବା ଖାଇଲେ ସେମାନେ ସଜା ପାଇବେ। ତ ଏଇଟା ନିଶ୍ଚୟ ମୋର ଆଇଏସ୍ଙ୍କ ପାଖକୁ ଯାଇକି ରିକ୍ୱେଷ୍ଟଟା ରହିବ ଯେ ତା'ର ଯେଉଁ CD କରିବ ଟିକିଏ ତାଗଡ଼ା CD କରିବେ। ବହୁତ ଦୁଃଖ ଲାଗିଲା, ଦୀର୍ଘ 17 ବର୍ଷ ଶାସନ କାଳରେ ସରକାରଙ୍କର ଏତେ ହେଲା ପରେ ସବୁ ଜାଗାରେ ଏଇ 8-10 ଦିନ ଭିତରେ ଆମେ ଦେଖୁଛୁ 4-5 ରେପ୍ କେସ୍ ଅଲରେଡ଼ି ହୋଇଗଲାଣି, ନବରଙ୍ଗପୁର ଠାରୁ ଧରିକି ଦିଲ୍ଲୀରୁ ପଲ୍ଲୀ ଯାଏଁ ଏସବୁକୁ ଚାଲିଛି। ବହୁତ କଷ୍ଟ ଲାଗିଲା ଯେ ଗୋଟେ ମାନେ ମେଣ୍ଟାଲି ସ୍ତ୍ରୀ ଲୋକକୁ ଏତେ ହାରାସମେଣ୍ଟ, ସେଇଟା ବେଶୀ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ଆଗାମୀ ଦିନରେ ସରକାର କ'ଣ ତା'ର ବ୍ୟବସ୍ଥା ରଖିବେ, ଆଉ ସେଇ ଯେଉଁ ଲୋକଟି ମାନେ ମାନସିକ ବିକୃତ ଲୋକକୁ ଗୋଟେ ମାନସିକ ବିକୃତ ଲୋକ ହିଁ ରେପ୍ କରିପାରେ ସେଇଟା ଆମେ ପିଢ଼ି ତାଙ୍କ ପରିବାରଙ୍କୁ ବର୍ତ୍ତମାନ ନୟାଗଡ଼ ପ୍ରଶାସନ ଯେଉଁ ଅଛନ୍ତି କ'ଣ ତାଙ୍କ ତରଫରୁ ବ୍ୟବସ୍ଥା ହେବ, ଆମେ ତ ସେଇଟା ନିଶ୍ଚୟ ଜାରି ରଖିବୁ, କ'ଣ କରୁଛନ୍ତି କି ନାହିଁ ନିଶ୍ଚୟ ଜାରି ରଖିବୁ। ଘଟଣାକୁ ତ ବହୁତ ନିନ୍ଦା ଲାଗୁଛି, ସରକାରଙ୍କୁ କ'ଣ ନିନ୍ଦା କରିବୁ, ମାନେ ସରକାର 17 ବର୍ଷ କାଳ ଥାଇକି ବି ସିଏ ବି ମୋତେ ଲାଗିଲେଣି ଯେ ସିଏ ଅଲରେଡ଼ି ସରକାର ବି ପାଗଳାମୀ ହୋଇଗଲେଣି, ଆଉ ସେଥିପାଇଁ ମହିଳାମାନଙ୍କୁ ଏତେ ଟର୍ଚର୍ ଚାଲିଛି ତା'ର କୌଣସି ମାନେ କଥାରେ କହିବାର ବି କିଛି, ଆଜି ଆମେ ମିଡ଼ିଆ ଆଗରେ କହିଦେବୁ ଆଜି ହୁଆ ହେଲା କରିଦେବୁ, କିନ୍ତୁ କାଲି ଦେଖିଲାକୁ ଜୁଆ ବି ସେୟା ହେଉଛି, କ'ଣ ଭଗବାନ ସେ ସ୍ୱୟଂ ଜଗନ୍ନାଥ ହିଁ ଏମାନଙ୍କ କଥା ବୁଝିବେ। ରୋପ୍ ଲାଗିପାରିବ, ଦୀର୍ଘଦିନ ଧରି ତ ରୋପ୍ ଲାଗିପାରୁନି, ତା'ର ନିଶ୍ଚୟ ସେମାନଙ୍କୁ ମୁଁ ତ ଚାହୁଁଛି ସେମାନଙ୍କୁ ଫାଶୀ ଦଣ୍ଡ ହୋଇଯିବା ଦରକାର, ଏମିତି ଫାଶୀ ଦଣ୍ଡ 2-3 ଜଣଙ୍କୁ ହୋଇଗଲା ପରେ ରୋପ୍ ଲାଗିପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।